ସଂକ୍ରାନ୍ତି ସ୍ପେଶିଆଲ ବିନା ପିଆଜ ଛଣାବାଲା ଖିଚିଡ଼ି କେମିତି ହେଇଛି ଦେଖନ୍ତୁ, ପୁରା ଗରମ ଗରମ ରେଡ଼ି ହେଇଯାଇଛି। ଚାଲନ୍ତୁ ତାର ପ୍ରିପାରେସନ ଷ୍ଟାର୍ଟ କରିବା। ଚାଲନ୍ତୁ ଆମର ଭୋଗ ଷ୍ଟାଇଲ ଖିଚିଡ଼ିର ପ୍ରିପାରେସନ ଷ୍ଟାର୍ଟ କରିବା। ଏଥିରେ ଆମର ଚାଉଳ ଯେତିକି, ମୁଗ ଡାଲି ସେତିକି ନିଆ ହେଇଛି, ଆଉ ଏଇଟାକୁ ଛାଡ଼ିଦେଲେ ଆମର ଭେଜିଟେବୁଲ ନିଆ ହେଇଛି, ବିଟ୍, ଟମାଟର, ବିନ୍ସ, ଗାଜର, କଖାରୁ, ଅଦାକୁ ଗ୍ରେଟ୍ କରିକି ନିଆ ହେଇଛି, ଫୁଲକୋବି, ବାଇଗଣ, ଆଳୁ। ଫାର୍ଷ୍ଟ ଆମେ ମୁଗ ଡାଲିକୁ ଟିକେ ଫ୍ରାଏ କରିନେବା, ଚାଉଳକୁ ଟିକେ ଧୋଇକି ବତୁରେଇ ଦେବା। ମୁଗ ଡାଲି ଆମର ଫ୍ରାଏ ହେଇଗଲାଣି, ୟାକୁ ବି ଧୋଇକି ବତୁରେଇ ଦେବା। ଧୋଇକି ବତୁରେଇ ଦେଲେ ଡାଲି ଆଉ ଚାଉଳ, କଡ଼ିରେ ନେଇନେବା ରିଫାଇନ୍ ଅଏଲ୍। ଫୁଟଣରେ ଆମେ ୟୁଜ୍ କରିବା ସୋରିଷ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ, ବ୍ଲାକ୍ ପେପର୍ ଆଉ ଅଳେଇଚ। ଡାଲଚିନି, ଡାଲଚିନି ଆଉ ପକେଇଲା ଭୁଲିଗଲା କହିବା ପାଇଁ। ଫାର୍ଷ୍ଟ ଏଥିରେ ଆମେ ଟିକେ ଆଳୁ ଆଉ ଫୁଲକୋବି ଫ୍ରାଏ କରିବା, କାରଣ ଏଇ ଦୁଇଟା କରିବା ହିଁ ଟିକେ ଟାଇମ୍ ଲାଗିବ ବଏଲ୍ ହେବାକୁ, ତ ଆଗେ ଆମେ ଟିକେ ଫ୍ରାଏ କରିଦେବା। ଫୁଲକୋବି ଫ୍ରାଏ ହେଇ ଆସିଲାଣି, ଅଦା ଗ୍ରେଟ୍ କରିକି ଯେଉଁ ରଖିଥିଲେ ସେଇଟା ଏବେ ଦେଇଦେବା ଟିକେ। ଏବେ ଆମର ଯେଉଁ ସବୁ ପରିବା କାଟିକି ରଖିଥିଲେ ସବୁ ପରିବା ଆଡ଼୍ କରିଦେବା, ଆଉ ଟିକେ ପକେଇବା ଗ୍ରୀନ୍ ମଟର, ସବୁ ଟିକେ ଭଲସେ ଫ୍ରାଏ କରିନେବା। ଆମର ହାଲକା ଫ୍ରାଏ ହେଇ ଆସିଲାଣି, ଏବେ ଆମେ ଯେଉଁ ଚାଉଳ ଡାଲି ବତେଇକି ରଖିଥିଲେ ଏଥିରେ ଆମେ ଲୁଣ ଏବେ ପକେଇବା ଟିକେ, ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଆଉ ମିକ୍ସ କରିବା ଆମର ଜିରା, ଧନିଆ, ରୋଷ୍ଟେଡ଼ ପାଉଡର, ସବୁକୁ ମିକ୍ସ କରିକି ଭଲସେ ଟିକେ ଭାଜିବା। କେତେ ବଢ଼ିଆ କଲର୍ ଦେଖାଯାଉଛି, ଆଉ ଜିରା ଧନିଆ ପାଉଡର ଆମର ହୋମମେଡ଼, ପକେଇଲା ମାତ୍ରେ ଯେଉଁ ବାସ୍ନା ବାହାରୁଛି ଆମ ଭିତରୁ ବଢ଼ିଆ ବାସ୍ନା। ସଂକ୍ରାନ୍ତି ପାଇଁ ସେଥିପାଇଁ ଏଇଟା ପୁରା ସ୍ପେଶିଆଲ ଖିଚିଡ଼ି ହେଉଛି ଆଉ, ବିନା ପିଆଜ ରସୁଣରେ ଆଉ। ପରିବା, ଚାଉଳ, ଡାଲି ସବୁ ଭଲସେ ଆମର ଫ୍ରାଏ ହେଇଗଲାଣି, ଏବେ ଏଥିରେ ଆମେ ଗରମ ପାଣି ପକେଇବା। ଏସବୁ ବଏଲ୍ ହେବାକୁ ଯେତିକି ପାଣି ଦରକାର ତାକୁ ଦେଖିକି ପକେଇବେ। ପାଣି ଏବେ ଫୁଟିଲାଣି, ଆକୁ ଆମେ ସିମ୍ରେ 15-20 ମିନିଟ୍ ରଖିଦେବା। ଚାଲନ୍ତୁ ଚେକ୍ କରିବା
ସବୁ ଆମର ବଏଲ ହେଇଛି କି ନାହିଁ ଦେଖନ୍ତୁ। ଚାଉଳ ଡାଲି ପରିବା ସବୁ ଆମର ପୁରା ବଏଲ ହେଇଗଲାଣି, ଖିଚିଡ଼ି ରେଡ଼ି। ସବୁ ବଏଲିଲା ପରେ ବଢ଼ିଆ ବାସ୍ନା ଆସୁଛି, ମସଲା ମସଲି ପଡ଼ିଛି ନା, ଆଉ ପରେ ଛୁଙ୍କଟା ପଡ଼ିବ ଆହୁରି ବାସ୍ନା ହବ। ଖିଚିଡ଼ି ଟେଷ୍ଟ ପାଇଁ ଆମେ 2 ସ୍ପୁନ୍ ଚିନି ପକେଇବା। ଖିଚିଡ଼ି କେବେ ତଡ଼କା ଦେବା, ସେଥିପାଇଁ ଆମେ ଟିକେ ତଡ଼କା ପାଣିଟା ଗରମ କରିକି ସେଥିରେ ଘିଅ ନେବା। ସେ ଟିକେ ଆମର ଘିଅ ଗରମ ହେଇଗଲାଣି, ଜିରା ପକେଇବା, କାଜୁ, କିସମିସ। ଦେଶୀ ଘିଅଟା ଗରମ ହେଲା ବଢ଼ିଆ ବାସ୍ନା ବାହାରୁଛି ନା, ଟିକେ ଫ୍ରାଏ କରିନେବା କାଜୁକୁ, ଶୁଖିଲା ଲଙ୍କା, ପିଞ୍ଚଟେ ହିଙ୍ଗ ପକେଇବା, ହିଙ୍ଗ ପାଉଡର। ୟାକୁ ବି ଆମର ଖିଚିଡ଼ି ଉପରେ ଦେଇଦେବା ତଡ଼କା ପକେଇବା। ଏଥିରେ ଗରମ ମସଲା, ଲାଷ୍ଟରେ ଆମେ ଟିକେ ପକେଇଦେବା ଧନିଆ ପତ୍ର। ଗରମ ଗରମ ଖିଚିଡ଼ି ରେଡ଼ି ହେଇଗଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ ଆୱାର ଭିଡ଼ିଓ।